ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳେ ଛାତ ଉପରକୁ ଫୁଲ ତୋଳିବାକୁ ଆସି ଦେଖିଲି ବର୍ଷାରେ ଗେଣ୍ଡୁ ଫୁଲ ସବୁ ଓଦା ହେଇକିରି ତଳକୁ ଭାଙ୍ଗି ପଡ଼ିଥିଲା ଡେମ୍ଫ ଗୁଡ଼ାକ। କାହିଁକିନା ଯେହେତୁ ସେ ବର୍ଷା ପାଣି ପାଇଲା 2 ଦିନ ଲାଗିକି ବର୍ଷାରେ ଲାଗି ରହିଛି, ସେଇଥିଲାଗି ସେ ଫୁଲ ଡେମ୍ଫ ସବୁ ତଳକୁ ଭାଙ୍ଗି ଯାଇଛି। ଦେଖନ୍ତୁ ଆମର ଏଠି ମୁଁ ଲଗେଇଥିଲି କୁଣ୍ଡରେ ଜହ୍ନି ଗଛ ଦୁଇଟା, ସେ କେମିତି ଫଳିଛି। ଆଜି ଜହ୍ନି ଦୁଇଟା ନେଇଯିବା ତୋଳିକି। ଜହ୍ନି ତୋଳି ସାରିବା ପରେ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିଲା। ଏ ଯେଉଁ ବାତ୍ୟା ଆସିଛି ଏଇ ମନ୍ଥା ପ୍ରଭାବରେ ଆମ ଅଞ୍ଚଳକୁ 2 ଦିନ ହେଲା ଏଇଭଳିଆ ଘଣ୍ଟା ଘଣ୍ଟା ବର୍ଷା ଲାଗି ରହୁଛି। ରାତିରେ ପ୍ରବଳ ମାତ୍ରାରେ ବର୍ଷା ଗାଳୁଛି। ସେଇ ବର୍ଷା ପାଗରେ 2ଟା ବାଦାମ ଖାଇବାକୁ ମନ ହେଲା। ସନ୍ଧ୍ୟାବେଳେ ବସି ଆମେ ଭଜା ବାଦାମ ଖାଇଲୁ, ତାପରେ ଚା ଟିକେ ପିଇଲୁ, ଚାର ମଜା ନେଇଥିଲୁ।